ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ବହୁତ ପ୍ରକାର ଚର୍ଚ୍ଚା ହେଉଛି କି ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଫିଟ୍ ନୁହନ୍ତି ମୋଦିଙ୍କ ଏଗେନଷ୍ଟରେ। ଦେଖନ୍ତୁ, ଯଦି ମୋଦି କଥା କହିବା, ନବୀନ ପଟ୍ଟନାୟକ କଥା କହିବା, ତ ନବୀନ ପଟ୍ଟନାୟକ ବି କୌଣସି ପ୍ରକାର କଥାରେ ହେଉ, କାମରେ ହେଉ, ଆକ୍ଟିଭିଟିରେ ହେଉ, ସେ କମି ଦେଖା ହେଉ ନାହାନ୍ତି। ଯଦି ଆମେ ପଲିଟିକାଲ କ୍ୟାରିୟର କଥା କହିବା, ମୋଦି ଠିକ୍ ଅଛି, ସେ ଗୁଜରାଟରୁ ସକ୍ସେସ୍ ଅଛନ୍ତି, ସମସ୍ତଙ୍କୁ ଜଣା ଅଛି। ବଟ୍ ୱାନ୍ସ ସେ ଦିଲ୍ଲୀରୁ ଯଦି ସିଟ୍ ନ ପାଆନ୍ତି, କିମ୍ବା ଦିଲ୍ଲୀ ପ୍ରାଇମ୍ ମିନିଷ୍ଟରିଆଲ ଇଲେକ୍ସନରେ ଯଦି କେଉଁଠି ନା କେଉଁଠି ଜାଗାରେ ସେ କେବେ ହାରିଯାଆନ୍ତି, ତେବେ ନେକ୍ସଟ ଟାଇମ୍ ପୁଣି ଯାଇକି ଗୁଜରାଟରେ ତାଙ୍କୁ ବେସ୍ ବନେଇକି ପୁଣି ଭୋଟ୍ ପାଇବା ଲୋକଙ୍କ ପାଖରୁ, ଆଇ ଥିଙ୍କ୍ ଇଟ୍ ୱିଲ୍ ବି ଭେରି ଡିଫିକଲ୍ଟ ଥିଙ୍ଗ୍। ସେକେଣ୍ଡ କଥା, ଆମେ ଯଦି ଦେଖିବା ମୋଦିଙ୍କର ଆଉ ନବୀନଙ୍କର ରିଲେସନ୍ କିଛି କମ୍ ନୁହେଁ, କାହିଁକିନା ବିଜେପି ବିଜେଡ଼ି ମେଣ୍ଟ ଥିଲା, ସମୟ ଥିଲା, ଓକେ। ତେଣୁ ଆମେ କେଉଁଠି ନା କେଉଁଠି କହିପାରିବା ସରକାରଙ୍କ ଭିତରେ କୌଣସି ଫାଟ ନାହିଁ, ବଟ୍ ୟେସ୍, ଇଏ ଯେଉଁ ପାର୍ଟି ସିଷ୍ଟମ କିମ୍ବା ନବୀନଙ୍କର ଯେଉଁ ଗୋଟେ ଚାଲିଛି ଓଡ଼ିଶାରେ ହାବା କି ୟେସ୍, ନବୀନଙ୍କ ଛଡ଼ା ଆଉ କେହି ଆସିପାରିବେ ନାହିଁ, ମେ ବି ସେଇଥି କାରଣ ପାଇଁ କହିପାରିବା କି ଯେଉଁଥିପାଇଁ କି ମୋଦିଙ୍କୁ ଟକ୍କର ନ ଦେବା ଭଳି କିଏ ବି କହୁଛନ୍ତି କି ନା ନବୀନ ମୋଦିଙ୍କୁ ଟକ୍କର ଦେଇପାରିବେନି, ବିଲକୁଲ ଏଇଟା କହିବା ଭୁଲ ହେବ। ଓକେ, ମୋଦିଙ୍କର ପପୁଲାରିଟି ଇଣ୍ଡିଆ ଭିତରେ ଯେତିକି ଅଛି, ନବୀନଙ୍କର ପପୁଲାରିଟି କେଉଁଠି ନା କେଉଁଠି ତାଠାରୁ ବହୁତ ଅଧିକ ଅଛି ଯଦି ଆମେ ଓଡ଼ିଶା କଥା କହିପାରିବା। ତେଣୁ ଆମେ ଯଦି କହିବା ଏବେ ମୋଦିଙ୍କର କିମ୍ବା ନବୀନଙ୍କର ମାନେ ପଡ଼ୁନାହିଁ କିମ୍ବା ବିଜେପି ବିଜେଡ଼ି ଭିତରେ କିଛି ନାହିଁ ସାମଞ୍ଜସ୍ୟ, ସେଇଟା କହିବା ଭୁଲ ଅଛି। କାରଣ ନବୀନ ତାଙ୍କ ଜାଗାରେ ବିଲକୁଲ ଠିକ୍ ଅଛନ୍ତି, ମୋଦି ବି ସେଣ୍ଟ୍ରାଲ ଲେଭେଲରେ ହିଁ ବିଲକୁଲ ଠିକ୍ ଅଛନ୍ତି। ଲୋକ ବୁଢ଼ାଠାରୁ ବୁଢ଼ୀପର୍ଯ୍ୟନ୍ତ, ପିଲାଠାରୁ ଛୁଆପର୍ଯ୍ୟନ୍ତ, ସମସ୍ତେ ହିଁ ନବୀନ ପଟ୍ଟନାୟକ ଉପରେ କେଉଁଠି ନା କେଉଁଠି ଖୁସି ଅଛନ୍ତି। ସେଇଥିପାଇଁ ଯେଉଁ ପୂର୍ବ ଇଲେକ୍ସନ୍ ଗଲା, ତ ଆପଣ ଦେଖିପାରିଥିବେ କି ନବୀନ ପଟ୍ଟନାୟକର କେଉଁ ରେଟ୍ରେ ବି ସକ୍ସେସ୍ ରହିଛି। ତେଣୁ ନିଶ୍ଚିତ ମୋଦି ଯାହା ବି କୁହନ୍ତେ ନା କାହିଁକି, ମୋଦି ପୁରା ଇଣ୍ଡିଆରେ ତାଙ୍କ ହାୱା ଚାଲିଥାଇପାରେ, ବଟ୍ ଇନ୍ କେସ୍ ଅଫ୍ ଓଡ଼ିଶା ଡେଫିନେଟ୍ଲି ଏଠି ମୋଦିଙ୍କର କୌଣସି ବି ଜିନିଷ ଚାଲିବାନି ନାହିଁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏଠି ଅଛନ୍ତି। ରଖୁଛି, ନମସ୍କାର। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ।